ଖ୍ରୀଷ୍ଟିଆନ ମାନଙ୍କୁ ଡରାଉଛନ୍ତି କି? ଖ୍ରୀଷ୍ଟିଆନ ମାନେ ଡରିବାର ମୁଖ୍ୟ କାରଣ ମୁଁ ଆପଣଙ୍କୁ ଆଜି କହିଦେଉଛି। ଡରିବାର ମାନେ କିଛି ଗୋଟେ ବିଷୟ ରହିଛି, ତେଣୁକରି ଖ୍ରୀଷ୍ଟିଆନ ମାନେ ହାତ ଉଠାନ୍ତି ନାହିଁ, ଖ୍ରୀଷ୍ଟିଆନ ମାନେ ମାରନ୍ତି ନାହିଁ, ଖ୍ରୀଷ୍ଟିଆନ ମାନେ ସହିଯାଆନ୍ତି। ଖ୍ରୀଷ୍ଟିଆନ ମାନେ ଏତେ ତାଡ଼ନା ନିନ୍ଦା ହେଲା ପରେ ମଧ୍ୟ କିଛିଟା ବିଷୟ ଅଛି, ତେଣୁକରି ସେମାନେ ସହ୍ୟ କରନ୍ତି। ଆପଣଙ୍କ ଡରାଇବା ଦ୍ୱାରା, ଆପଣଙ୍କର ଭୟ କରାଇବା ଦ୍ୱାରା ସେମାନେ ଅଲଗା ରାସ୍ତାରେ ଯିବେ ନାହିଁ। ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ ଛାଡ଼ିକି ଅଲଗା ରାସ୍ତାରେ ଯିବେ ନାହିଁ। ଯୀଶୁ ଶିଖାଇଛନ୍ତି, ତୁମମାନଙ୍କ ଉପରେ ନିନ୍ଦା, ତାଡ଼ନା, ଅପମାନ, କଷ୍ଟ, ବାଧା, ସମାଜର ଲୋକ କେହି ଆପଣମାନଙ୍କୁ ଠିକରେ ଦେଖିବେ ନାହିଁ। ଏହା ପ୍ରଥମରେ ହିଁ ବାକ୍ୟ ଆମ୍ଭମାନଙ୍କୁ କହିସାରିଛି। ତେଣୁକରି ଯେତେ ନିନ୍ଦା, ତାଡ଼ନା, ଅପମାନ ଆସିଲେ ମଧ୍ୟ ଆମେ କ'ଣ କରୁଛୁ? ସହ୍ୟ କରିକି ଆଗକୁ ବଢ଼ୁଛୁ। କାହିଁକି? ଏହି ସମସ୍ତ ସହ୍ୟ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ କହିଅଛନ୍ତି। ତେଣୁକରି ଆମେମାନେ କ'ଣ କରୁଛୁ? ସହ୍ୟ କରିକି ଆଗକୁ ଯାଉଛୁ। ପ୍ରିୟମାନେ, ଏହି ଦିନମାନଙ୍କରେ ଯେତେ ମଧ୍ୟ ନିନ୍ଦା ଆଉ ତାଡ଼ନା ଆସୁଛି, ସରକାର ଦେଖୁ କି ନ ଦେଖୁ, ସରକାର ବୁଝୁ କି ନ ବୁଝୁ, ସରକାରର ଯାହା କର୍ତ୍ତବ୍ୟ ତାହା କରୁ କି ନ କରୁ, କିନ୍ତୁ ଯାହା ବାଇବେଲରେ ଲିଖିତ ହେଇଛି ସେହି ଅନୁସାରେ ଖ୍ରୀଷ୍ଟିଆନ ମାନେ କ'ଣ କରୁଛନ୍ତି? ଜୀବନକୁ କାଟୁଛନ୍ତି, ଜୀବନକୁ ବିତାଉଛନ୍ତି। ତୁମମାନଙ୍କୁ ଜେଲରେ ନିଆଯିବ, ତୁମମାନଙ୍କୁ ସଭା ସମିତିରେ ନିଆଯିବ, ତୁମମାନଙ୍କ ଉପରେ ନିନ୍ଦା ଆସିବ, ତାଡ଼ନା ଆସିବ। ଏହା ଯୀଶୁ କହିଥିବାରୁ ଆଜି ଖ୍ରୀଷ୍ଟିଆନ ସମାଜ, ଖ୍ରୀଷ୍ଟିଆନ ପରିବାର, ଖ୍ରୀଷ୍ଟୀୟ ଲୋକମାନେ କ'ଣ କରୁଛନ୍ତି? ସହ୍ୟ କରୁଛନ୍ତି। ଆପଣମାନଙ୍କ ଡରାଇବା ଦ୍ୱାରା ସେମାନେ ଚୁପଚାପ ହେଉଛନ୍ତି। ତାର ଅର୍ଥ ଡରୁନାହାନ୍ତି। ସେମାନେ କାହାକୁ ଡରୁଛନ୍ତି ଜାଣିଛନ୍ତି? ଡରିବାର ମୁଖ୍ୟ କାରଣ ହେଉଛି ପ୍ରଭୁ ଯୀଶୁଙ୍କୁ। ବାକ୍ୟରେ ଲେଖାଯାଏ, ଯେଉଁମାନେ ତୁମମାନଙ୍କୁ ମାରନ୍ତି, କୁଟନ୍ତି, ଅପମାନ ତାଡ଼ନା କରନ୍ତି, ନିନ୍ଦା କରନ୍ତି, ଅତ୍ୟାଚାର କରନ୍ତି, ସେମାନଙ୍କୁ ଡର ନାହିଁ। କିନ୍ତୁ ବାକ୍ୟ କହେ, ଯିଏକି ତୁମମାନଙ୍କୁ ନରକରେ ନିକ୍ଷେପ କରିପାରନ୍ତି, ସ୍ୱର୍ଗରେ ରଖିପାରନ୍ତି, ଯିଏ ଏହି ସୃଷ୍ଟିର ମାଲିକ ଅଟନ୍ତି, ତାହାଙ୍କୁ ଭୟ କର ବୋଲି ପ୍ରଭୁ ଯୀଶୁଙ୍କର ବାକ୍ୟ କହେ। ତେଣୁକରି ତାଙ୍କୁ ଭୟ କରୁଛନ୍ତି, ତାଙ୍କୁ ସମ୍ମାନ ଦେବା ପାଇଁ ସହ୍ୟ କରୁଛନ୍ତି। ତାଙ୍କୁ ସମ୍ମାନ ଦେବା ପାଇଁ ବୋଲି ଆଜି ସମସ୍ତ ବିଷୟକୁ ସହ୍ୟ କରି ଆଜି ଖ୍ରୀଷ୍ଟୀୟ ପରିବାର ଆଗକୁ ଯାଉଛନ୍ତି। ପ୍ରିୟମାନେ, କୌଣସି ବ୍ୟକ୍ତିକୁ ଡର ଲାଗି ନାହିଁ। କୌଣସି ବ୍ୟକ୍ତିକୁ ଡରିକି ସେମାନେ ସହ୍ୟ କରୁନାହାନ୍ତି। ବାଇବେଲକୁ ଡରିକି ସେମାନେ ସହ୍ୟ କରୁଛନ୍ତି। ବାଇବେଲର ବିଷୟକୁ ସେମାନେ ଭୟ କରନ୍ତି। ବାଇବେଲ ଆମକୁ ଏହା ଆଦେଶ ଦେଇଛି, ଏହା ମାନିବାକୁ ପଡ଼ିବ ବୋଲିକି ସେମାନେ ସହ୍ୟ କରୁଛନ୍ତି। ଆମେନ୍। ଆପଣଙ୍କୁ କମେଣ୍ଟରେ ଆସିକି ଯାହା ଲେଖିବାର ଅଛି ଲେଖିପାରନ୍ତି। ଆପଣଙ୍କୁ ଯେଉଁ କୌଣସି ବିଷୟ କହିବାର ଅଛି କମେଣ୍ଟରେ ନିହାତି ଭାବରେ ଆପଣ ରଖନ୍ତୁ। ଆମେ ନିହାତି ଭାବରେ ସେ ଉପରେ ମଧ୍ୟ ଚର୍ଚ୍ଚା କରିବା। ଖ୍ରୀଷ୍ଟିଆନ ମାନେ ଡରନ୍ତି କି ନାହିଁ? ସେମାନେ ଡରନ୍ତି ନାହିଁ। ସେମାନେ କୌଣସି ବିଷୟକୁ ଡରନ୍ତି ନାହିଁ। ଡରୁନାହାନ୍ତି ତାହେଲେ ତ ଆମକୁ ଲଢ଼େଇ କାହିଁ କରୁନାହାନ୍ତି, ମାରୁ କାହିଁକି ନାହାନ୍ତି? ମୁଁ କହିଲି ଆପଣଙ୍କୁ, ଖ୍ରୀଷ୍ଟିଆନ ମାନେ ଡରନ୍ତି ନାହିଁ, କିନ୍ତୁ ଡରନ୍ତି ତାହାକୁ ଯିଏକି ନରକରେ ନିକ୍ଷେପ କରିପାରନ୍ତି, ତାହାକୁ ହିଁ ଡରନ୍ତି। ଯୀଶୁଙ୍କୁ ହିଁ ଡରନ୍ତି, ଆଉ ଅନ୍ୟଥା କାହାକୁ ଡରନ୍ତି ନାହିଁ। ଏହା ଜାଣି ରଖନ୍ତୁ। ଯୀଶୁ ହିଁ ପ୍ରଭୁ ଅଟନ୍ତି, ଯୀଶୁ ହିଁ ସତ୍ୟ ଅଟନ୍ତି, ଆଉ ଯୀଶୁଙ୍କ ବିନା କେହି ମଧ୍ୟ ସତ୍ୟ ନୁହନ୍ତି। ଆମେନ୍। ଆପଣଙ୍କର ମତାମତ ଆପଣ କମେଣ୍ଟରେ ଲେଖିକି ଜଣାଇ ପାରିବେ। ଥ୍ୟାଙ୍କ ୟୁ ସୋ ମଚ୍। ଗଡ୍ ବ୍ଲେସ୍ ୟୁ। ଆପଣମାନେ ପୁରା ଭିଡ଼ିଓକୁ ୱାଚ୍ କରିଛନ୍ତି, ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗଡ୍ ବ୍ଲେସ୍ ୟୁ।